ପ୍ରାଇଭେଟ୍ ପାର୍ଟିକୁ ଦେଇଦେବା ପାଇଁ ଭାରତ ସରକାର ଯୋଜନା କରିଛି। ଆମେ ଘୋର ବିରୋଧ କରୁଛୁ, ଆମେ ଘୋର ବିରୋଧ କରୁଛୁ। ନରେନ୍ଦ୍ର ମୋଦି ମହୋଦୟ, ତମେ ଏରୋଡ୍ରମ୍ରେ ବିକ୍ରି କରିଛ କେତୋଟା ଏରୋଡ୍ରମ୍, ଗୁଜରାଟ ଏରୋଡ୍ରମ୍ ସହ ରାଜ୍ୟବାସୀଙ୍କୁ ଡବଲ ଇଞ୍ଜିନ ସରକାରଙ୍କ ପ୍ରଥମ ଭେଟି। ଖୁବ୍ ଶୀଘ୍ର ବିକ୍ରି ହେବ ଭୁବନେଶ୍ୱର ବିମାନ ବନ୍ଦର। ରାଜଧାନୀ ଛାତି ଉପରେ ମୁଣ୍ଡ ଟେକି ଛିଡ଼ା ହୋଇଛି ଏହି ଅତ୍ୟାଧୁନିକ ବିମାନ ବନ୍ଦର। ଦେଖିବାକୁ ଯେମିତି, ସୁବିଧା ସୁଯୋଗ ବି ସେମିତି। ଦେଶର 20 ଲାଭଦାୟକ ବିମାନ ବନ୍ଦର ମଧ୍ୟରୁ ଭୁବନେଶ୍ୱର ବିମାନ ବନ୍ଦର ଅନ୍ୟତମ। ଏହା ସହ ଦେଶର 14ତମ ବ୍ୟସ୍ତବହୁଳ ବିମାନ ବନ୍ଦର ହେଉଛି ଭୁବନେଶ୍ୱର, ଯେଉଁଠୁ ବର୍ଷକୁ 41 ଲକ୍ଷ ଯାତ୍ରୀ ପରିଚାଳନା କ୍ଷମତା ରହିଛି। ଆଉ ଆଗକୁ ଏହା ବାର୍ଷିକ 88 ଲକ୍ଷ ଯାତ୍ରୀ ବୃଦ୍ଧିକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ହେଲେ ଦୁଃଖର କଥା ଏହା ଯେ ଏହି ବିମାନବନ୍ଦରଟି ଖୁବ୍ ଶୀଘ୍ର ବିକ୍ରି ହେବାକୁ ଯାଉଛି। ଘରୋଇକରଣ ହେବ ଭୁବନେଶ୍ୱର ବିମାନବନ୍ଦର। ଏହା ପୂର୍ବରୁ ଅହମ୍ମଦାବାଦ, ଲକ୍ଷ୍ନୌ, ମାଙ୍ଗାଲୋର, ଜୟପୁର, ଗୌହାଟୀ ଓ ତିରୁଅନନ୍ତପୁରମ୍ ଆଦି 6ଟି ବିମାନବନ୍ଦର ଘରୋଇକରଣ ସରିଛି। ଆଦାନୀ ଗ୍ରୁପ୍ର 6ଟି ଯାକ ବିମାନବନ୍ଦର ପରିଚାଳନା କରୁଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ଭୁବନେଶ୍ୱର, ଇନ୍ଦୋର, ବାରଣାସୀ, ଅମୃତସର, ରାୟପୁର ଓ ତିରୁଚିରିପାଲି ସହରରେ ଥିବା ବିମାନବନ୍ଦର ଏବେ ଘରୋଇକରଣ ମୁହାଁ। କୁହାଯାଉଛି ଯେ ନିର୍ବାଚନ ପୂର୍ବରୁ ମୋଦି ସରକାର ଏ ନେଇ ନିଷ୍ପତ୍ତି ନେଇଥିଲେ। ଖୁବ୍ ଶୀଘ୍ର ସେହି ନିଷ୍ପତ୍ତିରେ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିବାକୁ ଯାଉଛି, ଯାହା ଏବେ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଖାଲି ଲୋକଙ୍କୁ କାହିଁକି, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର ଘରୋଇକରଣକୁ ବିରୋଧ କରିଛି ବିଜେଡ଼ି। ଦଳର ମୁଖପାତ୍ର ତଥା ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଦାସ ବର୍ମା କହିଛନ୍ତି, ବିମାନ ବନ୍ଦରର ଘରୋଇକରଣ ଖବର ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଦ୍ୱିତୀୟ ପର୍ଯ୍ୟାୟ ଘରୋଇକରଣ ହେବାକୁ ଥିବା ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର ଦେଶର ଶ୍ରେଷ୍ଠ 20 ଲାଭଦାୟକ ବିମାନବନ୍ଦର ମଧ୍ୟରେ ଅନ୍ୟତମ। ଘରୋଇକରଣ ପରେ ବିମାନ ଭଡ଼ା ବଢ଼ିବା ସ୍ୱାଭାବିକ। ଲାଭରେ ଚାଲୁଥିବା ଏକ ବିମାନବନ୍ଦରର ପରିଚାଳନା ଭାର ଘରୋଇ ସଂସ୍ଥା ହାତକୁ ଟେକି ଦିଆଯିବା କେତେ ଦୂର ଯୁକ୍ତିସଙ୍ଗତ ତଥା ଏହାଦ୍ୱାରା ରାଜ୍ୟର କି ସ୍ୱାର୍ଥ ସାଧିତ ହେବ, ତାହା ବାସ୍ତବିକ ଚିନ୍ତାର ବିଷୟ। ଓଡ଼ିଶାର ଜନସାଧାରଣ ନୂଆ ସରକାରଙ୍କ ଉପରେ ଖୁବ୍ ଆସ୍ଥା ପ୍ରକଟ କରିବା ପରେ ଏକ ଲାଭଦାୟକ ବିମାନବନ୍ଦରକୁ PPP ମୋଡ଼ରେ ଚଲାଇବା ଅର୍ଥାତ୍ ପରୋକ୍ଷରେ ଏହାକୁ ଘରୋଇ କମ୍ପାନୀକୁ ବିକିଦେବା ନିଷ୍ପତ୍ତି ରାଜ୍ୟବାସୀଙ୍କୁ ଡବଲ ଇଞ୍ଜିନ୍ ସରକାରର ପ୍ରଥମ ଭେଟି ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।